ସାଙ୍ଗ, କେହି ଜଣେ ସତ୍ୟ କହିଅଛି କି କୌଣସି ବି ମଣିଷର ସ୍ୱାର୍ଥ ପୂରଣ ହେଇଗଲେ ତାର କଥା କହିବା ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ। ସବୁବେଳେ ପ୍ରସ୍ତୁତ ରୁହନ୍ତୁ, ଋତୁ ଆଉ ମଣିଷ ଇଏ କେତେବେଳେ ବି ବଦଳିଯିବେ, ୟାର କୌଣସି ଭରସା ନାହିଁ। କଷ୍ଟ ତ ସବୁବେଳେ ସେଇମାନେ ଦେଇଥାନ୍ତି, ଯାହାକୁ ସବୁ ଅଧିକାର ଦିଆଯାଇଥାଏ। ଆଉ ଏମିତିରେ ବି ତ ପରଲୋକ କଷ୍ଟ ଲାଗିଲେ ବି ମଧ୍ୟ କ୍ଷମା ମାଗି ନିଅନ୍ତି। ମଣିଷର ବି ଏମିତି ଲକ୍ଷଣ ଥାଏ, ବର୍ଷା ହେଉଥିଲେ ଖୋଜିଥାନ୍ତି ଛତା, ଆଉ ବର୍ଷା ଛାଡ଼ିଗଲେ ବୋଝ ହୋଇଯାଏ ଛତା। ସାଙ୍ଗ, କେହି ଜଣେ କହିଅଛି, ଏଇ ଯେଉଁ ମୋ ଅବସ୍ଥା ଗୋଟିଏ ଦିନରେ ଠିକ୍ ହେଇଯିବ, ସେ ପର୍ଯ୍ୟନ୍ତ ମୋ ହୃଦୟରୁ କେତେ ଲୋକ ବାହାରିଯିବେ। ଯାହାକୁ କଥା କହିବା ଆସିଥାଏ, ସେଇ ଲୋକ ସର୍ବଦା ନୀରବ ରହିଥାନ୍ତି। ରାଗିବାର ସତ୍ୟ ଏଇଆ ନୁହେଁ କି ଯିଏ ଆମକୁ ଅଧିକ ଭଲ ପାଉଥାଏ, ସେ ହିଁ ଆମ ଉପରେ ଅଧିକ ରାଗୁଥାଏ। ପ୍ରକୃତିର ଗୋଟିଏ ନିୟମ ଅଟେ, ଯାହା ତମେ ଦବ, ତାହା ତମକୁ ହିଁ ମିଳିବ। ଧନ ହଉ କିମ୍ବା ଇଜ୍ଜତ, ଶତ୍ରୁତା ହଉ କିମ୍ବା ପ୍ରେମ, ଏ ଦୁନିଆର ସବୁଠୁ ଭଲ ଔଷଧ ଦାୟିତ୍ୱ ହେଇଥାଏ। ଏହାକୁ ଥରେ ନେଇକି ଦେଖ, ଜୀବନରେ କେବେ ଆପଣଙ୍କୁ ଠକିବାକୁ ଦେବ ନାହିଁ। ସାଙ୍ଗ, ଏ ଜୀବନରେ କେବେ କାହାକୁ ବେକାର ବୋଲି ଭାବୁ ନାହିଁ, କାହିଁକି ନା ବନ୍ଦ ଥିବା ଘଣ୍ଟା ବି ଦିନକୁ ଦୁଇଥର ଲେଖାଏଁ ସଠିକ୍ ଟାଇମ୍ ଦେଖାଇଥାଏ। ଏକଥା ସତ୍ୟ, ଦୁଇଟି କାଗଜକୁ ସାଥିରେ ବାନ୍ଧି ରଖିବାକୁ ହେଲେ ପେନ୍ ବି କାଗଜକୁ ଫୋଡ଼ିଥାଏ। ସେହିପରି ପରିବାରକୁ ବି ସେହି ଲୋକ ଫୋଡ଼ିଥାଏ, ଯେଉଁ ଲୋକ ପରିବାରକୁ ବାନ୍ଧି ରଖିଥାଏ। ସାଙ୍ଗ, ଯଦି ସମସ୍ୟାର ଭାର ବଢ଼ିଯାଇଥାଏ ଆଉ ଠିକ୍ ସେହି ସମୟରେ ବିଶ୍ୱାସର ଭାର ଭାଙ୍ଗିଯାଏ, ସେହି ସମୟରେ କିଛି ନ କରିବା ଠିକ୍ ନିର୍ଣ୍ଣୟ ହୋଇଥାଏ। ଜୀବନରେ କେହି କେବେ କାହା ସାଥ ଦିଅନ୍ତିନି, ଏକଥା ତ ଆମେ ଜାଣିନେଲେ। ସେତେବେଳେ ଆପଣଙ୍କୁ ମନେ ପକାଇଥାନ୍ତି, ଯେତେବେଳେ ସିଏ ଏକୁଟିଆ ହୋଇଥାନ୍ତି। ଏହା ସତ୍ୟ କଥା, ଯେଉଁ ମଣିଷ ଜୀବନରେ ଅଭିଯୋଗ କମ୍ ହୋଇଥାଏ, ସେହି ମଣିଷ ତା ଜୀବନରେ ସଦାସର୍ବଦା ସୁଖୀ ହୋଇଥାଏ। ଯଦି ଆପଣଙ୍କ ଜୀବନରେ କେବେ କୌଣସି ଜିନିଷକୁ ପାଇବାକୁ ଆପଣ ସମୟ ଦେଉଛନ୍ତି, ତେବେ ତାହା ସଂଘର୍ଷ ହୋଇଥାଏ। ଯଦି କେବେ ଆପଣ ଆପଣଙ୍କ ଜୀବନରେ କାହାକୁ ଦାନ କରୁଛନ୍ତି, ତେବେ ତାହା ପ୍ରେମ ହୋଇଥାଏ। ଆରମ୍ଭ କରିବା ପାଇଁ ହେଲେ ମହାନ ହେବା ଜରୁରୀ ନୁହେଁ, ହେଲେ ମହାନ ହେବା ପାଇଁ ଆରମ୍ଭ କରିବା ନିହାତି ଜରୁରୀ ହୋଇଥାଏ। ଆଉ ଉଠ, ନିଜର ପ୍ରତ୍ୟେକ ଦିନକୁ ବହୁତ ସୁନ୍ଦର ଭାବେ ଜୋସ୍ରେ ଆରମ୍ଭ କର। ଯଦି ହାରିବାର କୌଣସି ସମ୍ଭାବନା ନାହିଁ, ତାହେଲେ ଜିତିବାର କୌଣସି ଅର୍ଥ ହିଁ ରହେ ନାହିଁ। ମୋତେ ମୋ ଜୀବନରେ ଅଧିକ ଅନୁଭବ ତ ନାହିଁ, କିନ୍ତୁ ଏତିକି ଶୁଣିଛି, ଖୁସିରେ ଆଉ ମାନବିକତାରେ ନିଜ ଲୋକ ହିଁ ବଞ୍ଚିବାକୁ ଦିଅନ୍ତି ନାହିଁ। ଅନ୍ୟ କାହାକୁ କଷ୍ଟ ଦେଇ ହାସଲ କରିଥିବା ଖୁସିର ବୟସ ଅଧିକ ଦିନ ହୋଇନଥାଏ। ସାଙ୍ଗ, ଏହା ସେହି ଦୌଡ଼ ଅଟେ, ଯେଉଁଠି ମଣିଷ ପଡ଼ିଗଲେ ହସ ବାହାରିଯାଏ, ସେଇଠି ମୋବାଇଲ ପଡ଼ିଗଲେ ଜୀବନ ବାହାରିଯାଏ। ଆପଣଙ୍କ ବିଷୟରେ 10% କଥା ଜାଣିଥିବା ଲୋକ ହିଁ ଅନ୍ୟ କାହାକୁ 100% କଥା ଜାଣିଛି ବୋଲି କହିଥାନ୍ତି। ନିଜର ଯୌବନର ଶକ୍ତି ତାକୁ ଦେଖାଅ ନାହିଁ, ଯିଏ ଆପଣଙ୍କୁ କହିବା ଶିଖେଇଛି। କି ଆମେ ସବୁବେଳେ ଚିନ୍ତା କରୁଥାଉ କି ଆମ କଷ୍ଟ କାହାରିକୁ ଦେଖାଯାଉନାହିଁ କାହିଁକି? କିନ୍ତୁ ଚମକ ସମସ୍ତଙ୍କୁ ଦେଖାଯାଇଥାଏ, ହେଲେ ଅନ୍ଧାର କାହାରିକୁ ଦେଖାଯାଏ ନାହିଁ। ସାଙ୍ଗ, ଜୀବନ ଗୋଟେ ସାଇକେଲ ଭଳି ହୋଇଥାଏ। ବାଲାନ୍ସ ରଖିବାକୁ ହେଲେ ତାକୁ ଲଗାତାର ଚଲେଇବାକୁ ହୋଇଥାଏ। ତିନୋଟି ସମ୍ପର୍କ ସେତେବେଳେ ଜଣାପଡ଼ିଥାଏ: ପତ୍ନୀ ଗରିବରେ, ବନ୍ଧୁ ସମସ୍ୟାରେ, ସନ୍ତାନ ବୃଦ୍ଧ କାଳେ। ରେସ୍ ହଉ ଗାଡ଼ିର କିମ୍ବା ଜୀବନର, ଜିତ୍ ତ ସେଇ ଲୋକର ହୋଇଥାଏ, ଯିଏ ଠିକ୍ ସମୟରେ ଗିଅର ବଦଳେଇଥାଏ। ମଣିଷ ତା ଦେହରେ କେଉଁଠି ବି ଛୋଟ ଆଘାତ ଆସିଲେ ସେ କେଉଁଠି ନା କେଉଁଠି ଯାଇ ଚେକ୍ କରିଥାନ୍ତି, ହେଲେ ନିଜ ଲାଇଫରେ ବହୁତ ବଡ଼ ଅସୁବିଧା ଆସିଲା ପର୍ଯ୍ୟନ୍ତ ବି ସେ ନିଜ ଲାଇଫକୁ କେବେ ଚେକ୍ କରିନଥାନ୍ତି। ଆଉ ସେହି ସମୟରେ ନିଜ ମୁଣ୍ଡରେ ହାତ ଦେଇ ବସିଯାଆନ୍ତି କି କାହିଁକି ଏ ସମୟ ଆସିଲା। ଆଜି ସମୟ ଅଛି, ନିଜ ଲାଇଫକୁ ଦେଖ। ଆଜି ସମୟ ଅଛି, ନିଜ ଭବିଷ୍ୟତକୁ ଦେଖ। ଆଜି ଯଦି କିଛି କରିବ ନାହିଁ, ତାହେଲେ କାଲି ତୁମକୁ କିଛି ମିଳିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆପଣଙ୍କ ସାଥୀ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଆଜିକା ପାଇଁ ଏତିକି। ନମସ୍କାର।